युक्त दुई विज्ञान रिजल्ट बाहरी एवं ता सहित वाणिज्य रिजल्ट भी बाहर युक्त दुईर एवं उभय विज्ञान में पास आर 84.93% रही। बड़ कथा हूँ वर्तमान सुधा दिन 11 रिजल्ट प्रकाश पर भी वेबसाइट खोलूना दिन 12 वेबसाइट रे रिजल्ट उपलब्ध होगा कथा किंतु दिन गोटाए पर्यंत भी पिलामाने निजर रिजल्ट जापना जो कि छात्र छात्री निराश होती रिजल्ट प्रकाश रो 2 घंटा पर भी वेबसाइट खोलूना पूर्व जहाँ कहुला दिन 11 रिजल्ट प्रकाश पाइब ठीक 1 घंटा पर दिन 12 वेबसाइट रे रिजल्ट उपलब्ध हो किंतु 2 घंटा पर भी रिजल्ट बाहर 2 घंटा पर भी वेबसाइट खोलूना जो कि छात्र छात्री मैंने निज निजर रिजल्ट देखिपना 2 घंटा पर भी वेबसाइट कौ कारण खोलूना ता भी स्पष्ट होना विभिन्न स्थान में वर्तमान पिलामाने कंप्यूटर खोली निज निज फोन माध्यम रे वेबसाइट ओपन करने चेष्टा करोलवापेषा करु वेबसाइट खोलूना कि पिलामाने निज निजर रिजल्ट देखिपना रिजल्ट प्रकाश 2 घंटा पर भी वेबसाइट न खोल समस्त भितर आश्चर्य सृष्टि कर भितर उत्कंठा बढ़ुची कहीं दिन 11 रिजल्ट प्रकाश पावी ठीक 1 घंटा पर अर्थात दिन 12 वेबसाइट रे रिजल्ट उपलब्ध हो किंतु 2 घंटा पर भी वेबसाइट खोलूना कि पिलामाने निज निजर रिजल्ट देखिपना जहाँ प्रथम सूचना मिलता दिन 11 बेले जो परिषद तरफ सूचना दि जाता से समय जहाँ कह विज्ञान में पास आर 84.93% रही विज्ञान में 78938 परीक्षार्थी परीक्षा देते प्रथम श्रेणी में पास कर 39,573 छात्र छात्री द्वितीय श्रेणी में 24,257 और तृतीय श्रेणी में 14,852 छात्र छात्री पास कर मोट 92,950 पिला विज्ञान में परीक्षा देते। बड़ कथा है कि ये हूँ मोटामोटी प्रतिशत हिसाब से किंतु वेबसाइट रे निजर रिजल्ट पिलामाने देखापे चाहते एवं उभय वाणिज्य एवं विज्ञान रे पिलामाने एथरक भलो रिजल्ट करछन्ति बोली कुआ जाउछि किंतु व्यक्तिगत स्तर रे पिलामाने केते स्कोर करछन्ति से नेकरी पिलांक पाखरे स्पष्ट सूचना वर्तमान सुधा नाही। पिलामाने निज निजर शिक्षानुष्ठान गुड़िक पहुँचिंट उत्कंठार सहित अपेक्षा कर रही निजर रिजल्ट देखापी किंतु रिजल्ट बाहर 2 घंटा पर भी आम कहीपर 2 घंटू ऊपर है किंतु पिलामाने एपर्यंत भी वेबसाइट रो निजर रिजल्ट देखिपना आम लगातार भाव में खबर पर नजर रखी विभिन्न स्थान पिलामानंकर प्रतिक्रिया आपंत पहुँचु पिलामाने निज प्रतिक्रिय कहते वर्तमान सुधा भी से रिजल्ट पाईना युक्त दुईर विज्ञान और वाणिज्य रिजल्ट प्रकाश पाई वेबसाइट लिंक दि जाइला पूर्व से ही सब वेबसाइट गुड़िक दिन 12 पिलामाने निज निजर रिजल्ट जापर कथा किंतु वर्तमान सुधा से ही वेबसाइट गुड़िक खोलूना कि पिलामाने निज निजर रिजल्ट जापना टी आपको आउ थे सूचना देवाई चाहेबु विज्ञान और वाणिज्य केत प्रतिशत एथरक मार्क होगा आपको लगातार सूचना दे चलू कि विज्ञान और वाणिज्य पिलामाने भल रिजल्ट कर विज्ञान कथा जदि कह युक्त दुई विज्ञान एथरक पास आर रही 84.93% विज्ञान 78938 परीक्षार्थी पास कर प्रथम श्रेणी में पास कर 39,573 छात्र छात्री द्वितीय श्रेणी में 24,257 और तृतीय श्रेणी में 14,852 छात्र छात्री पास कर मोट विज्ञान में पिला जो परीक्षा देते 92,950 पिला विज्ञान में 77,468 रेगुलर और 1470 एक्स रेगुलर परीक्षार्थी पास कर विज्ञान में छात्रों तुलन में छात्री पास आर अधिक रही छात्रों पास आर जो 84.28% रही छात्री पास आर 85.67% रही विज्ञान में नयागढ़ जिले में सर्वाधिक 96.41% पास आर रही बौद्ध जिले में सर्वनिम्न पास आर रही 55.55 विज्ञान में 251 स्कूल 7% रिजल्ट होती वाणिज्य को आसवा युक्त दुई वाणिज्य रिजल्ट भी प्रकाश पाई एवं युक्त दुई वाणिज्य पास आर 81.12% रही वाणिज्य में मोट 24,082 छात्र छात्री परीक्षा देते मोट 19,536 छात्र छात्री पास कर प्रथम श्रेणी में 7,410 द्वितीय श्रेणी में 4,543 तृतीय श्रेणी में 7,492 जन पास कर नयागढ़ में सर्वाधिक 96.41% पिला पास कर नयागढ़ वैद्यभूषण रोच आम प्रतिनिधि आम सहित वैद्यभूषण
उभय विज्ञान एवं वाणिज्य रे नयागढ़ खूब भल रिजल्ट करिछि आगरे अछि वर्तमान सुधा पिला माने रिजल्ट देखि पारलेनि कि नाही वेबसाइट खोलिलानि ना नाही कोन अपडेट देखो मौसुमी जहाँ आपड़ कहते सारा राज्य में जो आज प्लस टू रिजल्ट बाहर नयागढ़ जिला उभय वाणिज्य एवं विज्ञान में भल रिजल्ट कर हाईएस्ट रिजल्ट अच्छी परसेंटेज हिसाब से जमी कहते आप 96% रु अधिक रही विज्ञान में और 93% रु अधिक रही वाणिज्य नहीं कि आउ गोटे कथा अच्छी नयागढ़ जिलार विज्ञान रिजल्ट गत 4 वर्ष धरी यही भाव में रोचे और नयागढ़ जिला सारा राज्य में टॉपर रोचे जो वाणिज्य कथा कहते वाणिज्य में 2 वर्ष समान रिजल्ट रोचे जिला सारा राज्य में टॉपर अच्छी नयागढ़ जिला हाईएस्ट रिजल्ट तो आम अच्छू बर्तमान अच्छू ये गोटे इनिट्यूट जो पे परीक्षा देते कि गोटे कथा जे काउनसिल जो जनईले 12टा पर अपलोड करतमान सुधा भल भाव रेजल्ट आसूना अल्प किसी पिला आसी जहाँ भी हो कि रेजल्ट जो मैंने आशायी अच्छा से आम प्रतिक्रिया ना प्रथम तो कौन कह आप कौन परीक्षा देते रेजल्ट को लेकिन कितने आशायी अच्छा वाणिज्य परीक्षा दे सैन्स एग्जाम दे मोर आशा अच्छे 85% रही रेजल्ट तो बाहर समस्त सो दैट रेजल्ट आज जना पड़ प्रिपरेशन तो करूँ एग्जाम भी देखो बेटर ही हम सब जदि मार्क न तो निश्चित भाव में पिला किसी आशा अच्छी आहरी बोलते किसी पिला अच्छा नयगढ़ जिला जो आपने जा सारी बर्तमान नयगढ़ जिला हाईएस्ट रिजल्ट कर उभय कमर्स और साइंस तो कौन कहते नहीं कि अच्छा और आशाई कैसे रही आप जेहेतु आम नयगढ़ डिस्ट्रिक्ट हाईएस्ट अच्छे तो आम जेहतु आम नयगढ़ बासी पिला तो आम बहुत खुशिया गर्वित आम आशा भी करूँ कि आम नयगढ़ डिस्ट्रिक्ट साइंस और कमर्स टॉपर कर तो पिला माने जो रिजल्ट को नहीं कि बर्तमान आसला रिजल्ट देखिले कि पिला माने तो निश्चित भाव में पिला अपेक्षा करजल्ट आसवापी कारण जेहेतु पोर्टाल बर्तमान सुधा सर्वर स्लो रही आज शिक्षाविद अच्छा ना आप जन शिक्षाविद नयगढ़ नयगढ़ जिला लगातार 4 वर्ष धरी विद्यालय भल रेजल्ट कर मधुभूषण आमको नयगढ़ सूचना दौंती एवं भी पिला भितर अपेक्षा रही उभय वाणिज्य एवं विज्ञान रे नयागढ़ राज्य रे सबुठारु भल रिजल्ट करिछि किंतु पिला मानक हाथ रे एपर्यंत भी रिजल्ट आसी पारे नाही सेति पई पिला एबे भी अपेक्षा रे रहिछन्ति वेबसाइट रे वर्तमान रिजल्ट उपलब्ध हेउछि वेबसाइट को रिजल्ट आसी सारिछि जा आपण टीवी स्क्रीन रे देखि पारुछन्ति ये वर्तमान गोटे लंबा समय अपेक्षा रो अंत घटी बड़ सूचना जहाँ आसूँ वर्तमान वेबसाइट खोलिबा आरंभ करिछि पिला माने निज निज रिजल्ट देखिपारे दक्षिण ओडिशा मुख्य पद्मनाभ होता आम सहित रोचान वर्तमान पद्मनाभ जहाँ वर्तमान आम ब्रेक करुँ खबर कि वेबसाइट वर्तमान खोलला पिला माने रिजल्ट देखिए एणी की आगे कौन सब प्रतिक्रिया आसूँ से प्रक्रिया पिला भितर आरंभ हो गलानी कि कहीं ये लंबा समय अपेक्षा भितर पिला माने रही थे ऑल सेट खाली निज निजर जहाँ डिटेल्स दबा कथा देवे एवं रिजल्ट तांको सामने रे कहीं वेबसाइट खोली गला निहाती भाव वेबसाइट खोली गला आम से ही चित्र देखा कहीं पिला दीर्घ समय धरिक अपेक्षा था जदि रिजल्ट बाहरी आप देखिपे किपर भाव में जो बर्तमान सीधा सड़क आम चित्र देखू जेहतु वेबसाइट खोलू सहित वेबसाइट मध्यम पिलाने मार्क देखा आरंभ कले सहयोगी राजा देखते देखो वेबसाइट में बर्तमान मार्क उपलब्ध हाँपर किपर भाव में छात्र छात्री मध्य उत्सुकता बर्तमान रही सबू छात्र छात्री निज निजर जो रही मार्क एपरी भाव में वेबसाइट बर्तमान देखिपड़ तेणु जो छात्र छात्री मान अपेक्षा रही बर्तमान से वेबसाइट को जाने निजर मार्क देखिपर आम सीधा सड़क देखु मार्क बर्तमान वेबसाइट में उपलब्ध अच्छी बर्तमान आप देखुं जो साइंस छात्र मार्क आम बर्तमान देखु किसी प्रतिक्रिया मतलब ना कहीं जोपर भाव में देखुल जयपुर में छात्र छात्री जो रही फलाफल रही मिश्रित फलाफल रही आम कहीपर जी छात्र छात्री आशा करुले से मार्क आना जाना प्रथम आम जो अच्छा प्रकाश सर अच्छा प्रथम प्रतिक्रिया ना सर आप कोचिंग इंस्टीट्यूट में जिते जन छात्र छात्री पाठ पढ़ुते आप जहाँ एक्सपेक्टेशन थी से अनुसार मार्क आसला कि पिला 100% रिजल्ट थिले मु प्रथम भी कही सी एच एस रे गोटे ही प्रोब्लेम लिटरेचर आ फिजिक्स केमिस्ट्री मैथमेटिक्स बायोलोजी जी आसवा कथा बहुत भल आ
ମ୍ୟାଥମେଟିକ୍ସରେ ମୁଁ ଭାବୁଥିଲି ଟିକେ କମିଯିବ, କିନ୍ତୁ 100ରୁ 100 ଆଣିଛନ୍ତି ପିଲାମାନେ, ଆମ ପାଖରେ ପିଲାମାନେ ବି ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଦେବେ। ସବୁ ମନେ ରଖନ୍ତୁ, ଏମାନେ ସବୁ ଗଭର୍ଣ୍ଣମେଣ୍ଟ କଲେଜ ପିଲା, ଏମାନେ କୋଚିଂ କେବଳ ନିଅନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ନ୍ତି। ନିହାତି ଭାବରେ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବା, ଝିଅ ତୁମକୁ ବହୁତ ବହୁତ ଅଭିନନ୍ଦନ। କେତେ ମାର୍କ ଆଣିଲ, କେତେ ପରସେଣ୍ଟେଜ୍ ରହିଲା, ଆଶା ଅନୁସାରେ ରହିଲା କି ନାହିଁ? ମୁଁ 536 ଆଣିଛି, 89.3%, ଆଶା ଅନୁସାରେ ହିଁ ଆସିଛି। ମୋର ଫିଜିକ୍ସ କେମିଷ୍ଟ୍ରି ଭଲ ହେବ କହିଥିଲା, ମୁଁ ଫୁଲ୍ ମାର୍କ ଆଣିଛି ଫିଜିକ୍ସ କେମିଷ୍ଟ୍ରିରେ, ଯେଉଁଟାକି ମୁଁ ଆଶା ବି ଥିଲା। ଆଉ ଲିଟରେଚର୍ ସବଜେକ୍ଟ ଯାହା ପାଇଁ ଡର ଥିଲା, ତାହିଁରେ ବି ଭଲ ଆସିଛି, ପାଖାପାଖି ମାର୍କ ଆଶା ଅନୁସାରେ ଆସିଛି, ବହୁତ ଖୁସି ଅଛି। ତମେ କେତେ ଖୁସି, କେତେ ମାର୍କ ରହିଲା? ମୋର 521 ରହିଲା, ମୋର ମାର୍କ ଅନୁସାରେ ମୋର ଠିକ୍ ଆସିଛି, ତେଣୁ ମୋର ଆଶା ଅନୁସାରେ ଠିକ୍ ଅଛି। ସାର୍ ଯେପରି କହୁଥିଲେ ଲିଟରେଚର୍ଟା ଗୋଟେ ମେଜର୍ ପ୍ରୋବ୍ଲେମ୍ ରହୁଛି ଓଡ଼ିଶା ବୋର୍ଡ଼ରେ, ଲିଟରେଚର୍ ମାର୍କ କମିଗଲା ଟିକେ? ହଁ, ଲିଟରେଚର୍ ମାର୍କଟା ଟିକେ କମିଯାଇଛି, ତେଣୁ ଟିକେ ଆଉ ଟିକେ ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା। ଫିର୍ ବି ଖୁସି ତମେ? ହଁ, ଠିକ୍ ଅଛି। ହବ, ଆଗକୁ କ'ଣ ବର୍ତ୍ତମାନ ପ୍ରିପେରେସନ୍ କରୁଛ? ମୋର ଜେଇରେ ଭଲ ପର୍ସେଣ୍ଟାଲ ହେଇଛି, ତେଣୁ ମୋର ଭଲ କଲେଜରେ ଆସିବ ବୋଲି ମୋର ଇଚ୍ଛା ରହୁଛି। ଆଚ୍ଛା, ଓଡ଼ିଶା ସାରା ଝିଅମାନେ ଭଲ କରିଛନ୍ତି, ଏଠି ବି ଝିଅ ଭଲ କରିଛନ୍ତି ନା ପୁଅମାନେ ମାର୍କ ଦେଇଛନ୍ତି? ବେଶ ଜଣଙ୍କ ଜଣାପଡ଼ୁନି, ତେଣୁ ଆମ କୋଚିଂଟାରେ ସମସ୍ତ ଜଣେ ପାସ୍ ହେଲା ଭଳି ମୋତେ ଲାଗୁଛି, ଠିକ୍ ଅଛି ସମସ୍ତ। ମ୍ୟାଡ଼ାମ ବହୁତ ପରିଶ୍ରମ କରିଥିଲେ, ଆପଣଙ୍କ ଆଶା ଅନୁସାରେ ଫଳ ଆସିଲା କି ପିଲାମାନଙ୍କର? ବହୁତ ଖୁସି, ବହୁତ ଖୁସି। ମୋର ବାୟୋଲୋଜି ସବଜେକ୍ଟ ଥିଲା, ବାୟୋଲୋଜି ସବଜେକ୍ଟ ଟିଚର, ବାୟୋଲୋଜିରେ ପିଲାମାନେ ବହୁତ ଭଲ କରୁଛନ୍ତି, ତା ସହିତ ଅଲଗା ସବଜେକ୍ଟରେ ପିଲାମାନେ ବହୁତ ଭଲ ସ୍କୋର କରୁଛନ୍ତି। ଖୁସି ଲାଗିଲା ରେଜଲ୍ଟ ଦେଖିଲେ, 100% ପାସ୍ ରେଜଲ୍ଟ ଆସିଛି ଆମର ଇନଷ୍ଟିଚ୍ୟୁଟର, ବହୁତ ଖୁସି ଲାଗିଲା। ଯେପରି ଭାବରେ ଆଲୋଚନା ମଧ୍ୟ ହେଉଥିଲା, କାହିଁକିନା ମାନେ ହେଉଛନ୍ତି କୋଭିଡ ସମୟରେ ଯେହେତୁ ଛାତ୍ରଛାତ୍ରୀ ଏମାନେ ବୋର୍ଡ ପରୀକ୍ଷା ଦେଇନଥିଲେ, ଇଣ୍ଟରନାଲ ଆସେସମେଣ୍ଟ ହିସାବରେ ଆସିଥିଲେ ପ୍ଲସ୍ ଟୁକୁ, ଆପଣମାନେ ମଧ୍ୟ ପ୍ରିପେରେସନ କରିଥିଲେ, ତଥାପି ରହିଲା କି ସେ ଅନୁସାରେ ଫଳ? କାହିଁକି ଆମେ ଦେଖୁଛୁ 90% ଉପରେ ଟିକେ ପିଲାମାନଙ୍କର ମାର୍କ ସେତେ ଯାଉନି, ଟିକେ ଲିଟରେଚର ପାଇଁ କମିଯାଇଛି ପିଲାମାନଙ୍କର, ନହେଲେ ବାକି ସବୁରେ ପିଲାମାନେ 90 ଉପରେ ସ୍କୋର କଲେ ବି ଯେଉଁ ମେନ୍ ଲାକ୍ୟୁନାଟା ରହିଯାଉଛି ଲିଟରେଚରରେ, ଲିଟରେଚର ପିଲାମାନଙ୍କର 70s ପଳାଇ ଆସୁଛି। ଯାହା ରିଜଲ୍ଟ ରହୁଛି ଆମର ଏଇ ଯେଉଁ ଓଡ଼ିଶା ବୋର୍ଡର ପିଲାମାନେ ଇଂଲିଶ ବୋର୍ଡର ପିଲାମାନଙ୍କ ସହିତ କମ୍ପିଟ୍ କରିପାରିବେ, କାହିଁକିନା ସେଠି ତ ଆମେ ଦେଖୁଛୁ ବହୁତ ପିଲା 90+ ରହୁଛି, ଏଠି 90+ ସ୍କୋର କରିବା ଡିଫିକଲ୍ଟ ହେଉଛି? CHSରେ ଆଗରୁ ବି ଆମେ ଜାଣିଛୁ ଇଂଲିଶରେ ଟିକେ ଟଫ୍ ମାର୍କିଂ ହୁଏ, ତ ସେଥିପାଇଁ ଟିକେ ସେମାନଙ୍କ ସାଙ୍ଗେ କମ୍ପିଟିସନ୍ କରିବାରେ ପ୍ରୋବ୍ଲେମ୍ ହେବ CBSE ଆଉ ICSE ପିଲାଙ୍କ ସହିତ, ଅଲଗା ସବଜେକ୍ଟରେ ଆଉ କିଛି ପ୍ରୋବ୍ଲେମ୍ ହେଲା ଭଳିଆ ମୋତେ ସେତେ ଲାଗୁଛି। ସାର୍ଙ୍କ ଟିକେ ଶେଷ ପ୍ରତିକ୍ରିୟା ନେବା, ସାର୍ ଓଭରଅଲ୍ ପରଫର୍ମାନ୍ସରେ ଆପଣ କେତେ ସାଟିସ୍ଫାଏ, କେତେ ଖୁସି? ବହୁତ ଭଲ ଅଛି, ଆମେ ଯେହେତୁ ଏଇଟା କୋଭିଡ଼ରୁ ଆସିଥିଲି ପିଲାଗୁଡ଼ାକ, ଏମାନେ ରେଜଲ୍ଟ ପ୍ରାୟ ଖରାପ ହେବ ବୋଲି ଭାବୁଥିଲି, ତା'ପରେ ଆଉ ଗୋଟେ ଭୟ ଥିଲା ଯେହେତୁ 10% ରେଜଲ୍ଟ କମିଯାଇଛି, କାଳେ ଆମ ପିଲାଙ୍କର ସେମିତି କମିଯିବ ବୋଲି ଆଶା ଥିଲା, କିନ୍ତୁ ସେମିତି ହେଇନି, 100% ରେଜଲ୍ଟ। ଲିଟରେଚର ମାର୍କ କେଉଁ ନା କେଉଁ ପିଲାଙ୍କ ଲିଟରେଚର, ତ ମୁଁ ମୂଳରୁ କହୁଛି CHSEରେ ଗୋଟିଏ ହିଁ ପ୍ରୋବ୍ଲେମ୍, ସେଇଟା ହେଉଛି ଲିଟରେଚର, ଓଡ଼ିଆ ଆଉ ଇଂଲିଶରେ ପିଲାଙ୍କର ମାର୍କ କମିଛି। CBSE ଢାଞ୍ଚାରେ 100 କରିଦେବା ଆବଶ୍ୟକ ବୋଲି ଆପଣ କହିବେ? ନିଶ୍ଚୟ, CBSE ମେଥଡ଼ରେ ଯଦି ସବୁ ଯଦି CBSE ମେଥଡ଼ କଲେ ଇଂଲିଶ ଓଡ଼ିଆକୁ କରିବାକୁ କ'ଣ ପ୍ରୋବ୍ଲେମ୍ ଅଛି, ଇଂଲିଶ ଓଡ଼ିଆ ମଧ୍ୟ CBSE ଢାଞ୍ଚାରେ କରିଦେବା ଉଚିତ। ଆଉ କିଛି ଝିଅଙ୍କର ପ୍ରତିକ୍ରିୟା ନେବା, ଝିଅ କ'ଣ କହିବ, କେତେ ମାର୍କ ରହିଲା, କେତେ ଖୁସି? ମୁଁ ଯେତିକି ଏଷ୍ଟିମେଟ୍ କରିଥିଲି ତା ଅନୁସାରେ ପୁରା ଠିକ୍ ଆସିଛି, ଆଉ ମୁଁ ବହୁତ ଖୁସି ଅଛି। ନାଇଁ, CBSE ଢାଞ୍ଚାରେ ଯଦି ଲିଟରେଚର ଯଦି 100 ହେଇଗଲେ ତମର ଆହୁରି ଭଲ ଆସିଥାନ୍ତା କି ମାର୍କ? ହଁ, ଟିକେ ଭଲ ଆସିଥାନ୍ତା ବୋଧେ ଲାଗୁଛି, କାହିଁକିନା ଲିଟରେଚର ଟିକେ କମେଇ ଆସିଛି ଯେ ମୁଁ ଲେଖିବା ଅନୁସାରେ ମୋତେ ଠିକ୍ ଆସିଛି। ନିହାତି ଭାବରେ ଶୁଣୁଥିଲେ, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ, କେଉଁଟା ନା ଗୋଟେ ଛାତ୍ରଛାତ୍ରୀମାନଙ୍କ ଯାହା ଫଳ ଆସିଛି ତାକୁ ନେଇକରି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, କିନ୍ତୁ ଯେପରି ଭାବରେ ଲିଟରେଚରରେ ଯେପରି ଭାବରେ ମାର୍କ କମିଛି ତାକୁ ନେଇକରି ଟିକେ ଛାତ୍ରଛାତ୍ରୀ ଚିନ୍ତା ପ୍ରକାଶ କରିଛନ୍ତି। ଲିଟରେଚରରେ ମାର୍କ କମିଯିବା ଫଳରେ ଯଦିଓ ସେମାନଙ୍କର ଅନ୍ୟ ସବଜେକ୍ଟ ଯେଉଁ ରହିଛି ମ୍ୟାଥମେଟିକ୍ସ ଫିଜିକ୍ସ କେମିଷ୍ଟ୍ରି ଭଲ ମାର୍କ ରହିଥିଲେ ମଧ୍ୟ ଆଭରେଜ୍ ମାର୍କ ଯେତେବେଳେ ତୁଳନା ଯେତେବେଳେ ବା ଯେତେବେଳେ କାଲକୁଲେସନ୍ କରାଯାଉଛି ସେହି ସମୟରେ ମାର୍କ ଯେଉଁମାନେ ଯେଉଁ ରହିଛି ଏଗ୍ରିଗେଟ୍ ମାର୍କ କମିଯାଉଥିବା କଥା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକମାନେ କହୁଛନ୍ତି। ଆଉ ଟିକେ ଚିତ୍ର ମଧ୍ୟ ଦେଖିବା କିପରି ଭାବରେ ପିଲାମାନେ ଆପଣ ଦେଖୁଛନ୍ତି, ସମସ୍ତେ ନିଜର ମାର୍କ ବର୍ତ୍ତମାନ ପାଇସାରିବା ପରେ ସମସ୍ତେ ବର୍ତ୍ତମାନ ଖୁସିରେ ଅଛନ୍ତି। ତମର କେତେ ରହିଲା? ମୋର 72 ରହିଲା। କେତେ ଭାବି ଆସିବ ବୋଲି ମୁଁ 70 ଭାଇ ଭାବିଲି, ମାନେ ପାଖାପାଖି ଠିକ୍ ଆସିଲା? ହଁ। ଆଉ କ'ଣ କଲା ଆଉ ଟିକେ ଅଧିକ ଆସିଥାନ୍ତା? ଟିକେ କେମିଷ୍ଟ୍ରିରେ ଟିକେ କମିଯାଇଛି, ଟିକେ ସେଠି ବଢ଼ିଥାନ୍ତା ବୋଲେ ବଢ଼ିଆ ଥାନ୍ତା। ପରୀକ୍ଷା ଯାହା ଲେଖିଥିଲ ସେ ଅନୁସାରେ ଫେଲ୍ ହେଇଛି, ଓଭରଅଲ୍ ଠିକ୍ ଠାକ୍ ସବୁ ଅଛି? ହଁ, ସେ ସାଗାଗଲା, ସେ ସମାନ ଆଗାଲି। ନିହାତି ଭାବରେ ଶୁଣୁଥିଲେ ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଉତ୍ସୁକତା ରହିଛି, କିପରି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା ସେଲିବ୍ରେସନ୍ର ମାହୋଲ ବୋଲିକି ଆମେ କହିପାରିବା, ସମସ୍ତଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ରହିଛି ଏ ପରୀକ୍ଷା ଫଳକୁ ନେଇକି। କିନ୍ତୁ ଓଭରଅଲ୍ ଆମେ କହିପାରିବା ଯଦିଓ ଇଂରାଜୀ ମିଡ଼ିୟମର ପିଲାମାନେ ଯେପରି ଭାବରେ ସେମାନେ 12th କ୍ଲାସ୍ରେ ଯେପରି ଭାବରେ ପରଫର୍ମାନ୍ସ କରିଛନ୍ତି ସେହି ଅନୁସାରେ ଏଠାକାର ବୋର୍ଡ଼ର ଯେଉଁମାନେ ରହିଛନ୍ତି ଓଡ଼ିଆ ଓଡ଼ିଶା ବୋର୍ଡ଼ର ଛାତ୍ରଛାତ୍ରୀମାନେ ସେତିକି ପରଫର୍ମାନ୍ସ କରିନଥିଲେ ମଧ୍ୟ ଯେପରି ଭାବରେ କୋଭିଡ଼ ଟାଇମ୍ରେ ସେମାନଙ୍କର ପାଠପଢ଼ା ରହିଥିଲା, 9ମ ଏବଂ 10ମ କ୍ଲାସ୍ରେ ପାଠପଢ଼ା ରହିଥିଲା, ସେମାନେ ବୋର୍ଡ଼ ପରୀକ୍ଷା ଦେଇନଥିଲେ, ଇଣ୍ଟରନାଲ୍ ଆସେସମେଣ୍ଟ ହିସାବରେ ସେମାନଙ୍କର ଭାଲ୍ୟୁଏସନ୍ ହୋଇଥିଲା, ପରବର୍ତ୍ତୀ ସମୟରେ ଆସି
ସେମାନେ ପ୍ଲସ୍ ଟୁ ପଢ଼ିଛନ୍ତି, କିନ୍ତୁ ଯେତିକି ପାଠ ପଢ଼ିଥିଲେ ଯେଉଁ ଅନୁସାରେ ପ୍ରିପାରେସନ୍ କରିଥିଲେ ଯେଉଁ ଭାବରେ ସେମାନେ ପରୀକ୍ଷାରେ ଲେଖିଥିଲେ ସେହି ଅନୁସାରେ ସେମାନଙ୍କର ଆଶାତୀତ ସେମାନଙ୍କୁ ସଫଳତା ମିଳିଥିବା ମାର୍କ ଆସିଥିବା କଥା କୁହାଯାଉଛି। କିନ୍ତୁ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟତ୍ରୀମାନେ ଲିଟରେଚର ସବଜେକ୍ଟରେ ଯେପରି ଭାବରେ ସେମାନଙ୍କର ମାର୍କ ଟିକେ କମିଯାଉଛି, ଯାହାଫଳରେ ଆଗ୍ରିଗେଟ୍ ମାର୍କ ମଧ୍ୟ କମିଯାଉଛି, ତାକୁ ନେଇ ଟିକେ ଚିନ୍ତାରେ। ତେଣୁ CBSE ଢାଞ୍ଚାରେ ଯଦି ପରୀକ୍ଷା ଯଦି କରାଯାଆନ୍ତା ଏହି ଛାତ୍ରଛାତ୍ରୀମାନେ ଆହୁରି ଅଧିକ ମାର୍କ ଆଣିଥିବା କଥା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟତ୍ରୀ ବର୍ତ୍ତମାନ ପ୍ରକାଶ କରିଛନ୍ତି। ବିଲକୁଲ ପଦ୍ମନାଭ, ଆପଣ ଯାହା ପ୍ରତିକ୍ରିୟା ଗୁଡ଼ିକ ବି ଆଣୁଥିଲେ ଏବଂ ଠିକ୍ ଯାହା ଆପଣ କହିଲେ କି ଗୋଟେ ଭୟ ପିଲାଙ୍କ ଭିତରେ ରହିଥିଲା କି ଲିଟରେଚରରେ ପିଲାମାନେ କେମିତି ସ୍କୋର କରିବେ, କେମିତି ମାର୍କ ଫେଚ୍ କରିବେ। ପିଲାମାନେ ଖୁବ୍ ଭଲ ରେଜଲ୍ଟ କରିଛନ୍ତି ଲିଟରେଚରରେ ବି, ଯେତିକି ପିଲାମାନେ ଟିକେ ଦ୍ୱନ୍ଦ୍ୱ ବା ଟିକେ ଆଶା ଆଶଙ୍କା ଭିତରେ ରହୁଥିଲେ ସେ ବି ଭଲ ହିଁ ରେଜଲ୍ଟ କରିଛନ୍ତି। ଏବଂ ଓଭରଅଲ୍ ଆମେ କହିପାରିବା କି ପିଲାମାନେ ଖୁସି ଅଛନ୍ତି, ଗୋଟେ ମିଶ୍ରିତ ଫଳାଫଳ ଆମେ ଦେଖୁଛନ୍ତି। ଆମ ସହିତ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି କଟକରୁ। ଦେବୀପ୍ରସାଦ, ଆପଣଙ୍କ ପାଖରେ ବି କିଛି ପିଲା ରହିଛନ୍ତି ଆପଣଙ୍କ ପଛଆଡ଼େ ଆମେ ଦେଖିପାରୁଛୁ, ୱେବସାଇଟ୍ ତ ଓପନ୍ ହୋଇଗଲାଣି, ପିଲାମାନେ ରେଜଲ୍ଟ ଦେଖିପାରୁଛନ୍ତି। କ'ଣ ସବୁ ପ୍ରତିକ୍ରିୟା ଆସୁଛି, କେମିତି ହେଇଛି ପିଲାଙ୍କର ରେଜଲ୍ଟ? ବୁଝି ନେବା ପିଲାମାନଙ୍କ ଠାରୁ, କିନ୍ତୁ ଟିକେ ବିଳମ୍ବ ହେଲା ସତ, ଟିକେ ବି ନୁହେଁ, ଅଧିକରୁ ଅଧିକ ବିଳମ୍ବ ହୋଇଛି ପିଲାମାନଙ୍କ ଭିତରେ। ଗୋଟେ ଉତ୍କଣ୍ଠା ବଢ଼ିଥିଲା ଅଭିଭାବକ ଠାରୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ, କିନ୍ତୁ ଫାଇନାଲି ରେଜଲ୍ଟ ଆସିଛି। ପିଲାମାନଙ୍କ ଭିତରେ ବି ଗୋଟେ ଖୁସି ରହିଛି, ସେମାନଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା କେମିତି ରେଜଲ୍ଟ ଆସିଲା। ତୁମେ କେତେ ଖୁସି ଅଛ? ସାର୍ ବହୁତ ଖୁସି ଅଛି, ଯାହା ଆଶା କରିଥିଲି ସେଇ ଅନୁଯାୟୀ ମାର୍କ ପାଇଛି। ସାର୍ ମୋର 91.16% ରହିଛି, ଆଉ ଆକାଉଣ୍ଟସରେ 100ରୁ 100 ଆସିଛି। ସାର୍ ହେଲେ ମୁଁ ଥ୍ୟାଙ୍କ ୟୁ କହିବାକୁ ଚାହିଁବି ସାର୍ ଆମ ସୁକେଶ ସାର୍ଙ୍କୁ, ଯିଏକି ମୋତେ ପ୍ରପର୍ ଗାଇଡ଼େନ୍ସ କରିଥିଲେ। ତାପରେ ଆମ ରେଭେନ୍ ସାର୍ ସବୁ ଟିଚର୍ସ, ଆମ ଇନଷ୍ଟିଚ୍ୟୁଟ୍ର ସବୁ ଟିଚର୍ସ, ଯିଏକି ମୋତେ ପ୍ରପର୍ ୱେରେ ଗାଇଡ଼ କରିଥିଲେ, ଟାଇମ୍ ଟୁ ଟାଇମ୍ ରିଭିଜନ୍ କରାଉଥିଲେ, ପ୍ରପର୍ ସରାଉଣ୍ଡିଂ ଦେଉଥିଲେ। ଆଉ ପ୍ଲସ୍ ମୁଁ ତୁମ ପାଖକୁ ଆଉ କିଛି ରହିଛନ୍ତି ପିଲାମାନେ, ତୁମର କେମିତି କ'ଣ ରେଜଲ୍ଟ ଆସିଲା, ଆଉ ଆଶାନୁରୂପ ହେଇଛି କି ନାହିଁ ନା ନାହିଁ କ'ଣ? ମୁଁ ଆଶା କରିଥିଲି 92% ଭଳିଆ ରହିବ, 87% ରହିଛି, 4-5% କମିଯାଇଛି, ମାନେ 20-30% କମିଯାଇଛି। ସେଇ ଇଂଲିଶ ଏବଂ ଆମର ମ୍ୟାଥ୍ରେ ଟିକେ କମ୍ ରହିଛି। ବା ତୁମ ରେଜଲ୍ଟ କେମିତି ଆସିଛି, ଆଶାନୁରୂପ ହେଇଛି? ହଁ ହେଇଛି, ଟିକେ କମେ କିନ୍ତୁ ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା, ପରିଶ୍ରମ ଅନୁସାରେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ ଆମେ ସେ ବିଷୟକୁ ଟିକେ ଯିବା, ଯେହେତୁ ଏଇ ଯେଉଁ ବ୍ୟାଚ୍ର ପିଲାମାନେ ଦେଇଛନ୍ତି ପ୍ଲସ୍ ଟୁ ଏକ୍ଜାମ୍, ଯେଉଁମାନେ ଦେଇଥିଲେ ସେମାନଙ୍କର ମାଟ୍ରିକ୍ ରେଜଲ୍ଟ ବେଳେ ମଧ୍ୟ ଅନେକ ପ୍ରକାରର କୋଶ୍ଚିନ୍ ରହିଥିଲା, କୋଭିଡ଼ ପିରିୟଡ୍ ଥିଲା, ସେତେବେଳର ପ୍ରିପାରେସନ୍ ଆଉ ପ୍ଲସ୍ ଟୁ ବେଳର ପ୍ରିପାରେସନ୍, ପରିଶ୍ରମ ଅଧିକ ପଡ଼ିଲା ନା ନାହିଁ କ'ଣ? ସାର୍ ପରିଶ୍ରମ ତ ନିହାତି ଅଧିକ ପଡ଼ିଲା, କ'ଣ ମାନେ ସାର୍ ସିଲାବସ୍ 70%-100% ହେଇଗଲା ସାର୍, ମାତ୍ର ଆମ ସାର୍ଙ୍କ ଗାଇଡ଼େନ୍ସ ଦ୍ୱାରା ସାର୍ ଆମେ ସେଇଟାକୁ ପ୍ରପର୍ଲି ଟ୍ୟାକେଲ୍ ଆଉ ହ୍ୟାଣ୍ଡେଲ୍ କରିପାରିଲୁ। ଆଉ ସାର୍ ସେଇଟା ଏକା ଆମ ସକ୍ସେସ୍ର ଏବେ ରିଜନ୍ ଅଛି ସାର୍। ଆଉ ଆମ ବାପା ମାଆ ଯାହା ମାନେ ଆମ ପାଇଁ ସରାଉଣ୍ଡିଂ କ୍ରିଏଟ୍ କରିଛନ୍ତି, ପ୍ଲସ୍ ଫ୍ୟାମିଲିର ସପୋର୍ଟ ଯାହା, ତାପରେ ଟିଚର୍ସମାନଙ୍କ ଯାହା ସପୋର୍ଟ, ସେ ଏମିତି ସବୁ ରହିଲେ ପିଲାମାନେ ନିଶ୍ଚୟ ଭଲ କରିବେ। 90%+ ମାର୍କ ତୁମେ ରଖୁଛ, ଯେଉଁ ବିଷୟ କହିଲ ସରାଉଣ୍ଡିଂ, ସରାଉଣ୍ଡିଂ କେତେ ଗୁରୁତ୍ୱ ବହନ କରୁଛି ଯେ ଗୋଟେ ପିଲାର ସଫଳତା ପାଇଁ ନା ନାହିଁ, ସେ ନିଜେ ଯେତିକି ହିଁ ଚାହିଁବ, କାରଣ ସମସ୍ତଙ୍କୁ ସରାଉଣ୍ଡିଂ ମିଳିବାଟା ଏଇଟା ଆମ ହାତରେ ନାହିଁ। ସାର୍ ବେସିକାଲି ପିଲା ନିଜେ ଯାହା ଚାହିଁବ ତାହା କରିପାରିବ ସାର୍। ବେସିକାଲି ମୁଁ ଏବେ 14 ଘଣ୍ଟା ପାଠ ପଢ଼ୁଛି, ମୁଁ ସେଇଟା କହିବିନି, ମୁଁ କେବେ କରୁନଥିଲି, ମୁଁ 5 ଘଣ୍ଟା ପଢ଼ୁଥିଲି। ପ୍ଲସ୍ ଯାହା କହୁଛନ୍ତି ସରାଉଣ୍ଡିଂ, ହେଲେ ମେନ୍ଲି ଆମେ ରିଭିଜନ୍ କରୁଥିଲୁ, ଆମେ ସବୁ ସାଙ୍ଗ ସହିତ ବସିକି କେମିତି କ'ଣ କରିବା ସେଇଟା କହୁଥିଲୁ, ତା'ପରେ ପ୍ୟାରେଣ୍ଟସ୍ ସହିତ ବି ଡିସ୍କସ୍ କରୁଥିଲୁ। ଇନ୍ କେସ୍ କିଛି ଡାଉଟ୍ ଆସିଲେ ଆମେ ସାର୍ଙ୍କୁ କଲ୍ କରୁଥିଲୁ, ସାର୍ଙ୍କୁ ରାତି 12ଟାରେ ବି କଲ୍ କଲେ ସାର୍ ଉଠାଇବେ, ହେଲେ ସାର୍ ବି ପୁରା ମାନେ ଫୁଲ୍ ପ୍ରିପେୟାର୍ ରହିକି ଆମକୁ ହେଲ୍ପ କରୁଥିଲେ। ଅଲ୍ ଦ ବେଷ୍ଟ, ବହୁତ ଭଲ ରେଜଲ୍ଟ କରିଛ। ଆମ ସହିତ ଶିକ୍ଷାବିତ୍ ରହିଛନ୍ତି ସୁକେଶ ସାର୍, ଆପଣଙ୍କଠାରୁ ସ୍ୱାଗତ କରୁଛୁ। ପିଲାମାନଙ୍କର ଯାହା ଗୋଟେ ବର୍ତ୍ତମାନ ଆମେ ନେଲୁ, ସେମାନଙ୍କର ଯାହା ଓପିନିଅନ୍ ରହିଲା କି ଟିଚର୍ମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରହିଛି, ଆପଣ କେତେ ଏଫର୍ଟ ଦେଇଥିଲେ ପିଲାମାନଙ୍କୁ? ଆମେ 100% ଏଫର୍ଟ ଦେଇଥିଲୁ, ତ ପିଲାଙ୍କ ପଛରେ ଆମେ ଲାଷ୍ଟ 3 ମନ୍ଥ ବୋଧେ 4-5 ଘଣ୍ଟା ତାଙ୍କ ପଛରେ ଦେଉ, ଏଠି ତାଙ୍କୁ ପ୍ରାକ୍ଟିସ୍ କରାଇବା, VST ଏକ୍ଜାମ୍ କରାଇବା, ଡାଉଟ୍ କ୍ଲିୟରିଂ ଯାହା ହୁଏ ଆମ ହିସାବରେ କରିଛୁ। ଜଣେ ଶିକ୍ଷାବିତ୍ ହିସାବରେ କହିବେ ଏଥରକର ଯେଉଁ ରେଜଲ୍ଟ ଆସିଛି କେମିତି ରହିଛି, ରେଜଲ୍ଟକୁ ଆପଣ କେଉଁ ଦୃଷ୍ଟିରୁ ଦେଖିବା, କ'ଣ ତାକୁ ସମୀକ୍ଷା କରିପାରିବେ? ରେଜଲ୍ଟ ଅପେକ୍ଷାକୃତ କମ୍ ହେଇଛି ପୂର୍ବ ବର୍ଷ ଅପେକ୍ଷା, ତ ସେଇ କାରଣ ହେଉଛି ଫୁଲ୍ ସିଲାବସ୍ ହେଇଗଲା, ପ୍ରିଭିୟସ୍ ଇୟର୍ ପିଲା 70% ଦେଇଥିଲେ, ତ କୋଶ୍ଚିନ୍ର ଲେବଲ୍ ଟିକେ ଟଫ୍ ହେଇଗଲା, ପିଲାଙ୍କୁ ପଢ଼ିବା ପାଇଁ ଯେତିକି ସମୟ ଦେବା କଥା ତାଠୁ ଅଧିକା ଦେଲେ, ପରିଶ୍ରମ କରିଛନ୍ତି।
କୋଭିଡ୍ ଗୋଟେ କାରଣ ରହିଲା କି କାରଣ ସେଇ ପିରିୟଡ୍ ଦେଇକି ପିଲାମାନେ ଶିକ୍ଷକ ମାନେ ବି କହୁଛନ୍ତି ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି ସେମାନଙ୍କର ବି କହିବା କଥା କି ଗତ ବର୍ଷ ତୁଳନାରେ ଯଦି ଗୋଟେ କମ୍ପାରିଜନ୍ ଆସୁଛି ତାହେଲେ ଏଥରକ ରେଜଲ୍ଟ ଗତ ବର୍ଷ ତୁଳନାରେ କମ୍ ହେଇଛି କିନ୍ତୁ ପ୍ରି କୋଭିଡ୍ କଣ୍ଡିସନ୍ସ ଯଦି ଆମେ କହିବା ତାହେଲେ ଇଏ ଯେହେତୁ 100% ସିଲାବସ୍ରେ ପିଲାମାନେ ପରୀକ୍ଷା ଦେଇଥିଲେ ଯେଉଁ କୋଭିଡ୍ର କଣ୍ଡିସନ୍ସ ରହିଥିଲା ବା ଗତ ବର୍ଷ ଯେଉଁ କଣ୍ଡିସନ୍ସ ରହିଥିଲା 70-30 ଡିଭିଜନ୍ ହେଇନଥିଲା 70% ସିଲାବସ୍ରେ ଗତ ବର୍ଷ ପିଲାମାନେ ପରୀକ୍ଷା ଦେଇଥିଲେ 30% ସିଲାବସ୍ କାଟି ଦିଆଯାଇଥିଲା 50-50% ସେମାନେ MCQ ଦେଇଥିଲେ କିନ୍ତୁ ଏ ବର୍ଷ ପିଲାମାନେ 100% ସିଲାବସ୍ରେ ପରୀକ୍ଷା ଦେଇଛନ୍ତି ଏବଂ ତାକୁ ଯଦି ଆମେ କମ୍ପେୟାର୍ କରୁଛନ୍ତି ତାହେଲେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି କେଉଁଠି କିଛି ଅଳ୍ପ ଟିକେ ଉଡ଼ା ଅଧିକେ କାହାର ଟିକେ କମ୍ ବେଶୀ ରହିଛି କିନ୍ତୁ ଆଉ କ'ଣ ସବୁ ପ୍ରତିକ୍ରିୟା ଆସୁଛି ବିଭିନ୍ନ ସ୍ଥାନରୁ ପିଲାମାନେ ଆଉ କ'ଣ ସବୁ କହୁଛନ୍ତି ଆମେ ଜାଣିବା ସହିତ ବର୍ତ୍ତମାନ ଆଲୋକ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି ଏବଂ ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ମଧ୍ୟ ଆମ ସହିତ ରହୁଛନ୍ତି ପ୍ରଥମେ ଟିକେ ସର୍ବେଶ୍ୱର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି କ'ଣ କହୁଛନ୍ତି ପିଲାମାନେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ବର୍ତ୍ତମାନ କେମିତି ରେଜଲ୍ଟ କରିଛନ୍ତି ବହୁତ ଗୁଡ଼ାଏ ଆଶା ଆକାଂକ୍ଷା ଭିତରେ ପିଲାମାନେ ରହିଥିଲେ କ'ଣ ପ୍ରତିକ୍ରିୟା ସବୁ ଆସୁଛି ଆମ ସହିତ ଅଛନ୍ତି ପିଲାମାନେ ଅଛନ୍ତି ନା ରେଜଲ୍ଟ ମଧ୍ୟ ସେ ପାଇଯାଇଛନ୍ତି ନା ପ୍ରତିକ୍ରିୟାଟି ନେବା ମାନେ କେତେ ମାର୍କ ରହିଛି ଯାହା ଆଶା କରିଥିଲା ତାଠୁ ଅଧିକ ରହିଛି ନା କମ୍ ରହିଛି ନା ଠିକ୍ ମାର୍କ ରହିଛି ନା ଆଶା ଯାହା କରିଥିଲେ ତାଠୁ ତ ବହୁତ କମ୍ ରହିଛି ଖାତା ଦେଖା କେମିତି ହେଇଛି କ'ଣ ହେଇଛି ଜଣା ନାହିଁ କେତେ ଥିଲା ଏକ୍ସପେକ୍ଟେସନ୍ କେତେ ରହିଛି ଏକ୍ସପେକ୍ଟେସନ୍ ଥିଲା 90 ପାଖାପାଖି ରହିବ 85 ରହିବ କିନ୍ତୁ ଅଛି 443 କେତେ ପରସେଣ୍ଟ ହେଉଛି 75% କେଉଁ ସବଜେକ୍ଟରେ କମିଛି ସବୁ ସବଜେକ୍ଟରେ ତ ପ୍ରାୟ କମିଛି ମାନେ ଆଶା ଯେତିକି ଥିଲା କମିଯାଇଛି ମାର୍କ ଆଶା ଯାହା ସେ ଏକ୍ସପେକ୍ଟ କରିଥିଲେ ତାଠୁ ମାନେ ମାର୍କ କମିଛି ଆଉ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା କେତେ ମାନେ ବହୁତ ଆଶାବାଦୀ ଥିଲା ଯେତେବେଳେ ରେଜଲ୍ଟ ୱେବସାଇଟ୍କୁ ଆସିନଥିଲା କେତେ ମାର୍କ ଆଶା କରିଥିଲେ କେତେ ରହିଛି ଆଶା କରିଥିଲେ 90 ଏବଭ୍ କିନ୍ତୁ ଆସିଛି 86.5 86.4% କମିଛି କେଉଁ ସବଜେକ୍ଟରେ କମିଛି କେମିଷ୍ଟ୍ରି କମିଯାଇଛି କେମିଷ୍ଟ୍ରି ଆଉ ସବଜେକ୍ଟ ସବୁ ଠିକ୍ ଅଛି କେମିଷ୍ଟ୍ରି ଆଉ ଟିକେ ଇଂଲିଶ ଖରାପ ଥିଲେ ଆଉ ଅନ୍ୟ ସବଜେକ୍ଟ ସବୁ ଠିକ୍ ରହିଛି ଆଉ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା ନେବା ମାନେ କ'ଣ ଏକ୍ସପେକ୍ଟ କ'ଣ ଥିଲା କେତେ ମାର୍କ ରହିଛି ଏକ୍ସପେକ୍ଟ ଥିଲା 86% ଅଛି 83% କେମିଷ୍ଟ୍ରି ଆଉ ହିନ୍ଦୀରେ ଟିକେ କମିଯାଇଛି ମାନେ ସବୁ ଠିକ୍ଠାକ୍ ଅଛି ଠିକ୍ ଅଛି ଆଉ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା ନେବା କ'ଣ ରହି ମାନେ ବହୁତ ଆଶାବାଦୀ ଥିଲେ ଯେତେବେଳେ ରେଜଲ୍ଟ ୱେବସାଇଟ୍ରେ ଟିକେ ଡେରି ହେଉଥିଲା ତାପରେ ଆସିଗଲେଣି ବର୍ତ୍ତମାନ ସମସ୍ତେ ରେଜଲ୍ଟ ପାଇଗଲେଣି କେତେ ମାର୍କ ରହିଛି ମୋର ଅଛି 518 ମାର୍କ 86% ଅଛି ରହିଛି ଆଶା କରିବାର 85 ଆଶା କରିଥିଲି 86 ଅଛି ମାନେ ଭଲ ଅଛି ମାନେ ଆଶାଠୁ ଅଧିକ ରହିଛି ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ନେବା ସାର୍ ଆପଣ ଯାହା ଆଶା କରୁଥିଲେ ଆପଣ କଲେଜରେ ଯେତେ ରେଜଲ୍ଟ ହେବା କଥା ବା ଟପର୍ କେତେ ପରସେଣ୍ଟ ଏଚିଭ୍ କରିବା କଥା ସେତିକି ରହିଛି ନା ମାନେ ତାଠୁ ଆଶାଠୁ ଅଧିକ ରହିଛି ଆମର ଏତେ ପର୍ଯ୍ୟନ୍ତ 3 ସେକ୍ସନ୍ କରିକିରି ଏବେ ରେଜଲ୍ଟ ବାହାରିଲା ଆମେ ତାକୁ ଖୋଲି ଚାଲିଛୁ ବର୍ତ୍ତମାନ ସୁଦ୍ଧା ଆମର ଆସିଛି ହାଏଷ୍ଟ 571 ମାର୍କସ ସବ୍ୟସାଚୀ ପାତ୍ର 95.16 ରୋଲ୍ ନମ୍ବର 133 ଆମେ ବର୍ତ୍ତମାନ 10 ପିଲା 90% ପାଇସାରିବୁ ଏଇ 571 ବର୍ତ୍ତମାନ ଇଟ୍ ଇଜ୍ କମିଂ ଟୁ 95.16 ଯେହେତୁ ଅଲ୍ ଓଡ଼ିଶାରେ 358 90% ରଖିଛନ୍ତି ଆମର 10 ପାର ହେଇଗଲେଣି ତେଣୁ ମୁଁ ଭାବୁଛି ଇନ୍ ପ୍ରପୋର୍ସନ୍ ଟୁ ଦି ଷ୍ଟେଟ୍ ଆମର ସର୍ବେଶ୍ୱର ଆମେ ଆଉ ଟିକେ ବି ଆଲୋଚନା କରିବା ଟିକେ ଆଲୋକ ପାଖକୁ ଆସିବି ଆଲୋକ ମଧ୍ୟ କିଛି ପ୍ରତିକ୍ରିୟା ସହିତ ରହୁଛନ୍ତି ଆଲୋକ କ'ଣ ସୂଚନା ଆସିପାରୁଛି ଆପଣଙ୍କ ପର୍ଯ୍ୟନ୍ତ ଦେଖନ୍ତୁ ବର୍ତ୍ତମାନ ଯେଉଁ ରହିଥିଲା ନିର୍ଦ୍ଧାରିତ ଓଡ଼ିଶା ରେଜଲ୍ଟ .nac.in ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ନାହିଁ ନଥିବା ଖୁସିର ମାହୋଲ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଦେଖିପାରୁଥିବେ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି ଏବଂ ଯେଉଁ ରେଜଲ୍ଟକୁ ନେଇ ବେଶ୍ ଖୁସି ମଧ୍ୟ ରହିଛନ୍ତି ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ପ୍ରଥମେ ଭୁବନେଶ୍ୱର ଏକ କଲେଜରେ ଯେଉଁଠି ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଆସିବା ପରେ ସେମାନେ ଖୁସିରେ ରହୁଛନ୍ତି ସେଲିବ୍ରେସନ୍ ମଧ୍ୟ କରୁଛନ୍ତି କାହିଁକିନା ଯେଉଁ ରେଜଲ୍ଟ ରହିଥିଲା ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମାନେ କିଭଳି ଭାବେ ସିଲେକ୍ସନ୍ କରୁଛନ୍ତି ଏବଂ ପରୀକ୍ଷା ରେଜଲ୍ଟ ବାହାରିଲେ ତାଙ୍କ ମନରେ ମଧ୍ୟ ନାହିଁ ନଥିବା ଆଶା ରହିଛି ଯେ ଭଲ ରେଜଲ୍ଟ କେମିତି ରହିଛି କେତେ ପରସେଣ୍ଟ ମାର୍କ ରହିଲା କେମିତି କ'ଣ ପରିଶ୍ରମ ରହିଥିଲା ପରସେଣ୍ଟେଜ୍ ରହିଲା 93 ସମଥିଙ୍ଗ ଅଛି ପରିଶ୍ରମ ଅନୁଯାୟୀ ଫଳ ମିଳିଛି ଅବଶ୍ୟ କେମିତି କ'ଣ ପ୍ରଶ୍ନ ପ୍ୟାଟର୍ନ କେମିତି ଥିଲା ଆଉ ବର୍ତ୍ତମାନ କେତେ ଖୁସି ଲାଗୁଛି ମନରେ ଖୁସି ତ ବହୁତ ଲାଗୁଛି କାରଣ ଆମ ପରିଶ୍ରମର ଫଳ ବା ରେଜଲ୍ଟ ଆଜି ବାହାରିଛି ବହୁତ ଖୁସି ଅଛି ବର୍ତ୍ତମାନ ଦେଖିବେ ଆଗକୁ ପରୀକ୍ଷାରେ ପାଟର୍ନ ରହୁଛି ଯେ ଡିଜି ଲକର୍ରେ ମଧ୍ୟ ସୁବିଧା ମିଳିପାରିବ ଉପଲବ୍ଧ ହୋଇପାରିବ ଆଉ ଏଇ ପରସେଣ୍ଟ ଯେଉଁ ରହିଥିଲା ମାର୍କିଂକୁ ନେଇ ସନ୍ତୁଷ୍ଟ ଅଛନ୍ତି ନା ନାହିଁ କ'ଣ କହିବେ ପରସେଣ୍ଟକୁ ଯେଉଁ ମାର୍କିଂ ଯେଉଁ ଅଛି ତାକୁ ନେଇ ସନ୍ତୁଷ୍ଟ ମାନେ ଠିକ୍ଠାକ୍ ମାର୍କିଂ ହେଇଛି କାରଣ ମୁଁ ଆଶା ଅନୁଯାୟୀ ମାର୍କ ଆସିଛି ଆଗକୁ ଫ୍ୟୁଚର୍ କେମିତି କ'ଣ ରହିବ ଜେନେରାଲ୍ ଲାଇନ୍ରେ ଯିବାକୁ ଟ୍ରାଏ କରିବି ଦେଖିପାରୁଥିବେ ଆମେ ଯେଉଁ ଦେଖାଉଛୁ ଛାତ୍ରଛାତ୍ରୀଙ୍କ ଭିତରେ ନାହିଁ ନଥିବା ଖୁସିର ମାହୋଲ ଦେଖାଦେଇଛି
ଆମେ ଆହୁରି ବି କିଛି ପ୍ରତିକ୍ରିୟା ନେବା ପିଲାଙ୍କ ଭିତରେ ଏ ଖୁସିର ଚିତ୍ର ବି ଦେଖିପାରୁଛନ୍ତି କିଛି କିଛି ଜାଗାରେ ପିଲାମାନେ ନିରାଶ ଟିକେ ହେଇଛନ୍ତି ନିଜର ରେଜଲ୍ଟକୁ ନେଇକି ଯେମିତିକି ସର୍ବେଶ୍ୱର ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ।